ଶ୍ରାବଣ ମାସର ପ୍ରଥମ ସୋମବାରରେ ଲିଙ୍ଗରାଜ ମନ୍ଦିରରେ କାଉଡ଼ିବାଲା ମାନେ ଯେଉଁ ପାଣି ଢାଳିବା ପାଇଁ ଆସିଛନ୍ତି ତାଙ୍କର ଲମ୍ବା ଲାଇନ୍ ରହିଛି ଏବଂ ସୁବ୍ୟବସ୍ଥା ସହିତ ଲମ୍ବା ରୋରେ କେମିତି ଆସୁଛନ୍ତି ପୁରା ଲାଇନ୍ ଦେଇକି ରହିଛନ୍ତି ଏବଂ ମନ୍ଦିର ପାଖକୁ ଆସିଲା ପାଖାପାଖି ହେଲେ ସେଠି ଦେଖନ୍ତୁ ବାରକେଟ୍ ଦେଇକି ଭଲ ଭାବେ ଲାଇନ୍ ଦିଆଯାଇଛି ଏବଂ ସେଠି ଯେତେବେଳେ ପୁଲିସ ମାନେ ଅନୁମତି ଦେଉଛନ୍ତି ଠିକ୍ ସେଇ ଟାଇମ୍ରେ ଛାଡ଼ କରାଯାଉଛି ଷ୍ଟେପ୍ ୱାଇଜ୍। ପ୍ରତି ଷ୍ଟେପ୍ରେ ଦେଖନ୍ତୁ ପୁଲିସ ମାନେ ରହିଛନ୍ତି ଏବଂ ପୁଲିସ ମାନେ ଛାଡ଼ୁଛନ୍ତି। କିନ୍ତୁ ଆମର ଯେଉଁ କାଉଡ଼ିବାଲା ଯେଉଁମାନେ ଆସୁଛନ୍ତି କେତେ ଦୂରରୁ ଏବଂ ବହୁତ ମଜା ମସ୍ତିରେ ସେମାନେ ରାସ୍ତାରେ ଆସୁଛନ୍ତି। ତା ସହିତ ମନ୍ଦିରକୁ ଦେଖନ୍ତୁ ପାଣି ଢାଳିବା ପାଇଁ ପହଞ୍ଚି ଯାଉଛନ୍ତି। ଲିଙ୍ଗରାଜ ମନ୍ଦିର କ୍ୟାମ୍ପସ୍ ଭିତରେ ପହଞ୍ଚି ଯାଇଛନ୍ତି। କ୍ୟାମ୍ପସ୍ ମତଲବ ଲିଙ୍ଗରାଜ ମନ୍ଦିରର ସାମ୍ନାରେ ଯେଉଁ କ୍ୟାମ୍ପସ୍ ଭଳିଆ ରହିଛି ପାର୍କ ଭଳିଆ ସେଥିରେ ଦେଖନ୍ତୁ ପୁରା ଲାଇନ୍ ଦେଇକି ଛିଡ଼ା ହେଇଛନ୍ତି ଏବଂ ଲାଇନ୍ ଦେବା ପାଇଁ ଦେଖନ୍ତୁ ଲୁହା ପାଇପ୍ରେ କେମିତି ସୁନ୍ଦର ଲାଇନ୍ କରାଯାଇଛି। ପ୍ରତ୍ୟେକ ଲାଇନ୍ ଭିତରେ ଲୋକମାନେ ରହିଛନ୍ତି ଏବଂ ଏଠି ଦେଖନ୍ତୁ ପୁରୁଷ ମହିଳା ସମସ୍ତେ ଆସିଛନ୍ତି ଯେଉଁମାନେ ଶିବଙ୍କର ଭକ୍ତ ଏବଂ କାଉଡ଼ିବାଲା ହିସାବରେ ସେମାନେ ଶ୍ରାବଣ ମାସରେ ସୋମବାରରେ ପାଣି ଢାଳିବା ପାଇଁ ଆସୁଛନ୍ତି। ବହୁତ ଭିଡ଼ ରହିଛି ଏବଂ ସମସ୍ତେ ଆନନ୍ଦ ନେଉଛନ୍ତି କାରଣ ସେମାନେ ଯେଉଁଠୁ ବି ପାଣି ଆଣୁଥାନ୍ତୁ ନା କାହିଁକି ସେମାନେ ଯେଉଁଠି ପାଣି ଢାଳିବେ ଅର୍ଥାତ୍ ଲିଙ୍ଗରାଜ ମନ୍ଦିରରେ ସେମାନେ ପାଣି ଢାଳିବାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ସେମାନେ ପ୍ରତିଜ୍ଞା କରିଛନ୍ତି ଯେ ଆମେ ପାଣି ଢାଳିବୁ ଶିବଙ୍କ ମୁଣ୍ଡରେ, ଏବେ ଶିବଙ୍କ ପାଖାପାଖି ପହଞ୍ଚି ଯାଇଛନ୍ତି। ଶିବଙ୍କ ପାଖାପାଖି ପହଞ୍ଚିଲା ପରେ ସମସ୍ତଙ୍କର ଯେଉଁ କ୍ଳାନ୍ତି ରହିଥାଏ ଏତେ ଦୂରରୁ ଆସିବା ପରେ ଯେଉଁ ଟାୟାର୍ଡନେସ୍ ହେଇଥାନ୍ତି, ଯେଉଁ ପରିଶ୍ରମ ହେଇଥାଏ ସେହି ପରିଶ୍ରମ ହିସାବରେ ସେମାନେ ଏବେ ସବୁକିଛି ଭୁଲି ଯାଇଛନ୍ତି କାରଣ ମନ୍ଦିର କ୍ୟାମ୍ପସ୍ ଭିତରେ ପହଞ୍ଚି ଯାଇଛନ୍ତି। ମନ୍ଦିରରେ ଏବେ ପାଣି ଢାଳିବାର ଟାଇମ୍ ଆସିଯାଇଛି। ତେଣୁ ଏବେ ଦେଖନ୍ତୁ ଯେଉଁମାନେ କାଉଡ଼ି ହିସାବରେ ପାଣି ଢାଳିବା ପାଇଁ ଆସୁଛନ୍ତି ଲିଙ୍ଗରାଜ ମନ୍ଦିରକୁ, ଲିଙ୍ଗରାଜ ମନ୍ଦିରର ସୁବ୍ୟବସ୍ଥାଟା ଠିକ୍ ଭାବେ ଦେଖିପାରିବେ। ଏଠି ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ଏବଂ ଯେଉଁମାନେ ପାଣି ଢାଳିବା ପାଇଁ ଆସୁଥିବେ ନିଶ୍ଚୟ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଶିବଙ୍କ ଉପରେ ପାଣି ଢାଳିବେ ଏବଂ ଖୁସି ହେବେ। ଏବେ ପୁରା ଡିଟେଲ୍ସ ଦେଖନ୍ତୁ। ଏଇଟା ଦେଖନ୍ତୁ ଦିନ 12ଟା ପାଖାପାଖି ଏବେ ଟାଇମ୍। ମର୍ଣ୍ଣିଂରୁ ବହୁତ ଭିଡ଼ ଥିଲା ପୁଲିସ କହୁଥିଲେ, ବଟ୍ ଏବେ ଦେଖନ୍ତୁ 12ଟା ଟାଇମ୍। ପ୍ରତି ସୋମବାର ବହୁତ ଭିଡ଼ ହୁଏ। ଏବେ ଯେଉଁ ଶ୍ରାବଣ ମାସର ସୋମବାର ଏଠି ଦେଖନ୍ତୁ